ହାଇ ହ୍ୟାଲୋ ନମସ୍କାର, ମୁଁ ଯଶନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ବିଭିନ୍ନ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ସମସ୍ତ ନର୍ସିଂ କୋର୍ସର ଫାର୍ଷ୍ଟ ଆଲଟମେଣ୍ଟ ଆଉ ସେକେଣ୍ଡ ଆଲଟମେଣ୍ଟ ଆମର ପଳେଇ ଆସିଛି, ଆଉ କାଲି ସନ୍ଧ୍ୟାରେ ଆମର ଥାର୍ଡ ଆଲଟମେଣ୍ଟର PBBSC ଆଉ ଏମ୍ଏସ୍ସି ନର୍ସିଂର ବି ପଳେଇ ଆସିଛି। ତ ଆମର ଅଲଗା ଯେଉଁ ସବୁ କୋର୍ସ ରହିଲା ଆମର କେବେ ଆସିବ, ଆଉ ସେ ରିଗାର୍ଡିଂ ଆପଣମାନଙ୍କର ଯେଉଁ ସବୁ ଡାଉଟ୍ ରହୁଛି, ଥାର୍ଡ ଆଲଟମେଣ୍ଟ ଆମର କାହାର ନାଁ ଆସିବ, କେବେ ଆସିବ, ଥାର୍ଡ ଆଲଟମେଣ୍ଟ ବେଳେ ଆମେ ଫ୍ରିଜ୍ ପ୍ଲଟ୍ କେମିତି ବାଛିବୁ, ଫ୍ରିଜ୍ ପ୍ଲଟ୍ ଷ୍ଟାଟସ୍ ଆଡ଼ମିସନ୍ ଟାଇମ୍ରେ ଦରକାର କି ନାହିଁ, ଇ ରିସିପ୍ଟ ଆଡ଼ମିସନ୍ ଟାଇମ୍ରେ ଦରକାର କି ନାହିଁ, କେଉଁମାନେ ଥାର୍ଡ ଆଲଟମେଣ୍ଟ ପାଇଁ ପାର୍ଟ କୋର୍ସ ବି ଦେବେ, ସ୍ପଟ୍ ରାଉଣ୍ଡ ଆମର କେବେ ପ୍ରକାଶ ପାଇବ, ସ୍ପଟ୍ ରାଉଣ୍ଡ ଆମର କେବେ ହେବ। ତ ଏ ରିଗାର୍ଡିଂ ଆଜି ଏଇ ଭିଡ଼ିଓଟି ବନେଇବାକୁ ଯାଉଛି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବନି, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରହିବେ। ଡେସ୍କ୍ରିପ୍ସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ତ ଜଲ୍ଦି ଜଲ୍ଦି ସେଠି ଯାଇ ଆମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆଉ ସେଠି ମୁଁ ଶୀଘ୍ର ଶୀଘ୍ର ଅପଡେଟ୍ ଦେଇପାରୁଛି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣଙ୍କର ମୋଷ୍ଟ ଡାଉଟ୍ ରହୁଛି କି ଥାର୍ଡ ଆଲଟମେଣ୍ଟ ଆମର କେବେ ଆସିବ, ଆଉ ଥାର୍ଡ ଆଲଟମେଣ୍ଟରେ କାହାର ନାମ ଆସିବ। ଠିକ୍ ଅଛି, ତ ମୁଁ କହି ରଖୁଛି ଥାର୍ଡ ଆଲଟମେଣ୍ଟ ଆମର ଯେମିତି ଥିଲା 8ରୁ 11 ଭିତରେ, ତ ସେଥିପାଇଁ ଆମର ଯେହେତୁ ଆମର ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟର ଗୋଟେ ଲେଟ୍ ହେଇଥିଲା ବୋଲି ଗୋଟେ ଦିନ ପବ୍ଲିଶ ପାଇଁ, ତ ସେଥିପାଇଁ ଗୋଟେ ଗୋଟେ ଦିନ ସେ ଏକ୍ସଟ୍ରା ନେଇ ଯାଇ ଚାଲିଛନ୍ତି। ତ ଆମର 9ରୁ 12 ଭିତରେ, 9ରୁ 12 ଭିତରେ ଆମର ମୋଷ୍ଟ ଅପନ୍ଲି ପଳେଇ ଆସିବ ଥାର୍ଡ ଆଲଟମେଣ୍ଟ। ଆମର ଦେଖିବେ ଆମର PBBSC ଆଉ ଏମ୍ଏସ୍ସି ନର୍ସିଂର କାଲି ସନ୍ଧ୍ୟା ସୁଦ୍ଧା ପଳେଇ ଆସିଛି। ଆପଣମାନଙ୍କର ଆଉ ଯେଉଁ ସବୁ କୋର୍ସ ରହିଲା BSc, ANM, GNM ସମସ୍ତଙ୍କର ପଳେଇ ଆସିବ ଆମର ଆଜି କିମ୍ବା କାଲି ସୁଦ୍ଧା। ତ ଜମା ବି ଓରିଡ଼ି ହେଉନି, ଆଜି ବି ଯଦି ନ ଆସେ ଇଭିନିଂ ସୁଦ୍ଧା, ଦେନ୍ କାଲି ସୁନିଶ୍ଚିନ୍ତ ପଳେଇ ଆସିବ। ତ ଜମା ବି ଭାବିବାର କିଛି ଅସୁବିଧା ନାହିଁ। ତ ଥାର୍ଡ ଆଲଟମେଣ୍ଟରେ କାହାର ନାମ ଆସିବ, ଏଇଟା ବି ଗୋଟେ ମୋଷ୍ଟ ଡାଉଟ୍ ଆପଣମାନଙ୍କର ରହୁଛି। ତ ଥାର୍ଡ ଆଲଟମେଣ୍ଟରେ କାହାର ନାମ ଆସିବ, ନା ଯେଉଁମାନେ ସେକେଣ୍ଡ ଆଲଟମେଣ୍ଟରେ ଫ୍ଲୋଟ୍ ଅପ୍ସନ୍କୁ ଚୁଜ୍ କରିଥିଲେ, ଯେଉଁମାନେ ସେକେଣ୍ଡ ଅପ୍ସନ୍ ଯେଉଁମାନେ ବି ଫାର୍ଷ୍ଟ ଅପ୍ସନ୍ରେ ଫ୍ଲୋଟ୍ କରିଥିଲେ, ଦେନ୍ ସେକେଣ୍ଡ ଆଲଟମେଣ୍ଟରେ ବି ଅଲଗା କଲେଜ ପାଇଥିଲେ ଦେନ୍ ଫ୍ଲୋଟ୍ କରିଥିଲେ, କି ଅଲଗା କଲେଜ ପାଇନଥିଲେ ସେହି ସେମ୍ କଲେଜ ପାଇଥିଲେ ଦେନ୍ ଫ୍ଲୋଟ୍ କରିଥିଲେ, ସେମାନଙ୍କ ନାଁ ବି ଆସିବାକୁ ଯାଉଛି ଥାର୍ଡ ଆଲଟମେଣ୍ଟରେ। ଠିକ୍ ଅଛି, ତ ଥାର୍ଡ ଆଲଟମେଣ୍ଟରେ ସେଇ ସେମ୍ କ୍ୱେଶ୍ଚିନ୍, ତ ଥାର୍ଡ ଆଲଟମେଣ୍ଟରେ କ'ଣ ଆମର ସିଓର କଲେଜ ଆସିବ କି, ତ ସେମିତି ଜମା ବି କହିହେବନି, ଯେହେତୁ ଯେତେବେଳେ ଆପଣଙ୍କର ଉପର କଲେଜ କିଛି ଭାକାଣ୍ଟ ଥିବ ଆଉ ଆପଣଙ୍କର ରାଙ୍କ ସେଠି ଅଧିକା ଥିବ କାଟାଗୋରି ୱାଇଜ୍, ଦେନ୍ ଆପଣମାନେ ସେଠି ପାଇପାରିବେ, ଦେନ୍ ଆପଣଙ୍କର ସେଠି ସିଓରିଟି ଅଧିକା ପାଇବାର। ଠିକ୍ ଅଛି, ତ ଜମା ବି ଡାଉଟ୍ ନାହିଁ। ତ ଥାର୍ଡ ଆଲଟମେଣ୍ଟ ଆପଣଙ୍କର ସୁନିଶ୍ଚିନ୍ତ ଆସିବ, ତ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ପଳେଇ ଆସିବ ଆଜି ସନ୍ଧ୍ୟା କିମ୍ବା କାଲି ଭିତରେ। ଠିକ୍ ଅଛି, ତ ନେକ୍ସଟ ଡାଉଟ୍ ଆପଣମାନଙ୍କର ରହୁଛି କି ଥାର୍ଡ ଆଲଟମେଣ୍ଟ ବେଳେ ଆମେ ଫ୍ରିଜ୍ ଫ୍ଲୋଟ୍ କେମିତି ବାଛିବୁ। ଠିକ୍ ଅଛି, ମୁଁ ଗୋଟେ କଥା ଆପଣଙ୍କୁ କ୍ଲିୟର କରି କହିଦେଉଛି, ତ ଥାର୍ଡ ଆଲଟମେଣ୍ଟ ପରେ ଆମର ଫ୍ଲୋଟ୍ ଅପ୍ସନ୍ଟି ଟୋଟାଲ୍ ଡିସେବୁଲ୍ ହେଇଯିବ। ଫ୍ଲୋଟ୍ ଅପ୍ସନ୍ଟି ଡିସେବୁଲ୍ ହେଇଯିବ ମାନେ କ'ଣ, ନା ଫ୍ଲୋଟ୍ ଅପ୍ସନ୍ କଲେ ଆପଣମାନେ ଯେମିତି ଚୁଜ୍ କଲେ ଆପଣମାନେ ଅଲଗା ରାଉଣ୍ଡରେ କନସିଡ଼ର ହୁଅନ୍ତି, ଦେନ୍ ସେଇ ଏଇ ଥାର୍ଡ ରାଉଣ୍ଡ ପରେ ଆମର ସେମିତି କିଛି ନା ଆଉ ନାହିଁ, ଯେମିତିକି ଫୋର୍ଥ ରାଉଣ୍ଡ ଫିଫ୍ଥ ରାଉଣ୍ଡ ସେମିତି କିଛି ରାଉଣ୍ଡ ନାହିଁ। ତ ଥାର୍ଡ ରାଉଣ୍ଡ ହେଉଛି ଆମର ମେନ୍ଲି ଫାଇନାଲ୍ ରାଉଣ୍ଡ କହିଲେ ଚଳେ। ଠିକ୍ ଅଛି, ତ ଥାର୍ଡ ଆଲଟମେଣ୍ଟ ପରେ ଆପଣ କେବଳ କେବଳ ଓନ୍ଲି ଫ୍ରିଜ୍ କରିବେ, ଦେନ୍ ଆମର ଇଣ୍ଟିମେସନ୍ ଲେଟର୍ ଯେଉଁ ରହିଲା ତାକୁ ଡାଉନଲୋଡ଼୍ କରିବେ, ବାସ୍ ଏତିକି ଆପଣଙ୍କୁ କରିବାକୁ ପଡ଼ିବ ଥାର୍ଡ ରାଉଣ୍ଡ ପରେ। ଆଉ ଦେନ୍ ଫ୍ଲୋଟ୍ ଅପ୍ସନ୍ଟି ଆପଣଙ୍କର ସେଠି ଡିସେବୁଲ୍ ହେଇଯିବ, ଆଉ ଫ୍ଲୋଟ୍ ଆପଣ କରିକିରି ଆଉ ଅଲଗା ରାଉଣ୍ଡ ପାଇଁ କନସିଡ଼ର ହେବେନି। ଠିକ୍ ଅଛି, ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ ଯାହା ମୁଁ କହୁଛି। ତ ଥାର୍ଡ ଆଲଟମେଣ୍ଟରେ ଆପଣ କେବଳ ଫ୍ରିଜ୍ ହିଁ ବାଛିବେ, ତ ଜମା ବି ଓରିଡ଼ ହୁଅନ୍ତୁ ନାହିଁ। ତ ନେକ୍ସଟ ଯିବା ଆମେ ଦେଖିବା, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ବହୁତ ଡାଉଟ୍ ରହୁଛି କ'ଣ, ନା ଫ୍ରିଜ୍ ଆଉ ଫ୍ଲୋଟ୍ ଷ୍ଟାଟସ୍ ଆଡ଼ମିସନ୍ ଟାଇମ୍ରେ ଦରକାର କି। ବହୁତ ଜଣ କହୁଛନ୍ତି କି ଫ୍ରିଜ୍ ଫ୍ଲୋଟ୍ ଆମେ ଷ୍ଟାଟସ୍ କେମିତି ଡାଉନଲୋଡ଼୍ କରିବୁ, କେମିତି କ'ଣ କରିବୁ, ଆମର ତ ସେମିତି ନାହିଁ, ଆମେ ତ ଫ୍ରିଜ୍ କରିଛାରିଛୁ କି ଫ୍ଲୋଟ୍ କରିଛାରିଛୁ, ଆମେ ଷ୍ଟାଟସ୍ କେଉଁଠୁ ଡାଉନଲୋଡ଼୍ କରିବୁ, କେମିତି ଡାଉନଲୋଡ଼୍ କରିବୁ, ଏଇଟା ଆଡ଼ମିସନ୍ ଦରକାର, ଆମର କ'ଣ ହେବ, ଆଡ଼ମିସନ୍ କ୍ୟାନସଲ୍ ହେଇଯିବ କି, ଏସବୁ ଡାଉଟ୍ ଜମା ବି ମନରେ ଆଣନ୍ତୁନି। ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି ଏ କଥା, ଏଇଟା କେବେ ବି ସତ୍ୟତା ନାହିଁ। ଆର କ'ଣ ପାଇଁ ନା ଫ୍ରିଜ୍ ଫ୍ଲୋଟ୍ର ଷ୍ଟାଟସ୍ କିଛି ବି ଦରକାର ନାହିଁ ଆଡ଼ମିସନ୍ ଟାଇମ୍ରେ। ମୁଁ ଯେତିକି ଜାଣିଛି, ମୁଁ ଯେତିକି ଏକ୍ସପିରିଏନ୍ସ, ମୁଁ ସେହି ହିସାବରେ କହୁଛି କି ଫ୍ରିଜ୍ ଫ୍ଲୋଟ୍ର ଷ୍ଟାଟସ୍ ଆପଣଙ୍କର କିଛି ଦରକାର ନାହିଁ, ଆପଣଙ୍କର ଓନ୍ଲି ଇଣ୍ଟିମେସନ୍ ଲେଟର୍ ଆଉ ଇ ରିସିପ୍ଟ, ଏଇ ଦୁଇଟା ମୋଷ୍ଟ ଅପନ୍ଲି ଦରକାର, ଆଉ ଯାହା ସବୁ ରହିଲା ଆପଣଙ୍କର ଡକୁମେଣ୍ଟସ୍। ତ ଫ୍ରିଜ୍ ଫ୍ଲୋଟ୍ର ଷ୍ଟାଟସ୍ ବିଷୟରେ ଆପଣମାନେ ଜମା ବି ଭାବନ୍ତୁ ନାହିଁ, କାରଣ ଫ୍ରିଜ୍ ଷ୍ଟାଟସ୍ ମାନେ ହିଁ ଆପଣଙ୍କର ଇଣ୍ଟିମେସନ୍ ଲେଟର୍, ଆଉ ଫ୍ଲୋଟ୍ର ଷ୍ଟାଟସ୍ ମାନେ କିଛି ନାହିଁ। ଯେହେତୁ ଆପଣମାନେ ଫ୍ଲୋଟ୍ କରି କରି ଚାଲିଲେ, ଦେନ୍ ଲାଷ୍ଟ ତ ଆମର ବାହାରିଲା ନା ଥାର୍ଡ ଆଲଟମେଣ୍ଟ, ଥାର୍ଡ ଆଲଟମେଣ୍ଟରେ ତ ଆଟଲିଷ୍ଟ ଆପଣମାନେ ଫ୍ଲୋଟ୍ କରି ମାନେ ଫ୍ରିଜ୍ କରିଥିବେ ନା, ତ ସେମିତି ଫ୍ଲୋଟ୍ ଅପ୍ସନ୍ ନାହିଁ। ଦେନ୍ ଆପଣମାନଙ୍କର ଏଇ ଥାର୍ଡ ଆଲଟମେଣ୍ଟ ପରେ ଆପଣଙ୍କର ପୁରା ଫାଇନାଲ୍ ହେଇଯିବ ଆପଣଙ୍କର କେଉଁ କଲେଜ ହେଲା, ଦେନ୍ ଆପଣଙ୍କର ଥାର୍ଡ ଆଲଟମେଣ୍ଟ ପରେ ଜାଣ କି ଟୋଟାଲ୍ ଫ୍ରିଜ୍ ହେଇଗଲା। ଠିକ୍ ଅଛି, ଫ୍ରିଜ୍ ହେଇଗଲା, ଦେନ୍ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ। ତ ଫ୍ଲୋଟ୍ ଅପ୍ସନ୍ର ଜମା ବି ଷ୍ଟାଟସ୍ କିଛି ଆଉ ଆସିବନି, ଥାର୍ଡ ଆଲଟମେଣ୍ଟ ପରେ ଫ୍ଲୋଟ୍ ହିଁ ଅପ୍ସନ୍ ନାହିଁ। ତ ଫ୍ଲୋଟ୍ ଅପ୍ସନ୍ର ଷ୍ଟାଟସ୍ କ'ଣ ହେବ ଥାର୍ଡ ଆଲଟମେଣ୍ଟ ପରେ, ଥାର୍ଡ ଆଲଟମେଣ୍ଟ ପରେ କିଛି ଦରକାର ନାହିଁ, ସେଇଟା କେବଳ ଫାର୍ଷ୍ଟ ଆଲଟମେଣ୍ଟ ଆଉ ସେକେଣ୍ଡ ଆଲଟମେଣ୍ଟରେ ଏମିତି ଗୋଟେ ଫ୍ଲୋଟ୍ର ଷ୍ଟାଟସ୍ ଦେଖାଉଥିଲା, ବାକି ସେମିତି କିଛି ବି ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ ଦରକାର ପଡ଼ିବନି। ତ ଠିକ୍ ଅଛି, ତ ଆମେ ନେକ୍ସଟ ଡାଉଟ୍କୁ ଯିବା।
नेक्स्ट डाउट रहुछि कि ई रिसिप्ट एडमिशन टाइम रे दरकार कि हाँ एटा ठीक अछि एटा आपनकर निहाते एडमिशन टाइम रे दरकार कारण आपनकर केते टंका कोन काटिले बैंक चालन रे जो माने सत्य माने केते दूर सत केते दूर आपन माने फेक नांदी कि 5000 टंका माने ठीक से देइ छथि पेमेंट कर छथि ना नै आपनकर आईडी रे आपनकर इयर रे से सब चेक करिवे तो सेटा किछ असुविधा नै आपनकर तो डाउनलोड करथिबे जाले भी ई रिसिप्ट आपन अपलोड करथिबे भी तो एथरे किछ असुविधा नै आपनकर ई रिसिप्ट आ इंटिमेशन लेटर टे नै कि जिबा पडिवो प्लस आपनकर जासो डॉक्यूमेंट रहा तो ई रिसिप्ट आपंकर निश्चिंत दरकार एडमिशन टाइम रे तो ठीक अच्छे भाव आपश्चिंत बुझीपे तो जब भी आपमिशन टाइम जाऊँच 18-24 भितर तो आपने ई रिसिप्ट को लेकिन जातु ठीक अच्छे तो नेक्स्ट जी आम नेक्स्ट डाउट को तो नेक्स्ट डाउट रोचे कि क्यों थर्ड अलॉटमेंट पर पार्ट कोर्स फी देवे ठीक अच्छे क्यों थर्ड अलॉटमेंट पर पार्ट कोर्स फी देवे मुझे कही रखुची जमी सेकेंड सिलेक्शन होता सेमती सबूठ मैंने सेमती थर्ड सिलेक्शन ही हम तो कौन हम ना थर्ड अलॉटमेंट रे जो मैंने से आगु जमा भी कलेज पाई ना फर्स्ट टाइम पर फर्स्ट अलॉटमेंट रे ना आस ना सेकेंड अलॉटमेंट रे ना आस ना केवल एबे तांकर थर्ड अलॉटमेंट रे ना आसी सेमानंकु जो डेट अछि आपणकर जो डेट अछि से डेट रे पार्ट कोर्स भी जो रहला हमर सब नर्सिंग कोर्स पे 5000 टका तांकु से डेट भीतर देबार अछि ठीक अछि आ काहाकु देबाक पड़ी माने ना जो माने फर्स्ट रे फ्लोट करथिले पार्ट कोर्स भी देकरी कि सेकेंड रे फ्लोट करथिले पार्ट कोर्स भी देकरी माने जो माने न्यू पाइले आ जो माने भी फर्स्ट रे फ्लोट करथिले सेकेंड रे भी फ्लोट करथिले तांकु किछि भी देबाक पड़ी माने पार्ट कोर्स भी आपण माने मुंडर रे एतिक रखंतु कि पार्ट कोर्स भी थरे पेमेंट काटिले पार्ट कोर्स भी आपको जमा भी दरकार पड़ोनि आपको से ऑप्शन ही लिखिबो कि ऑलरेडी पेड ठीक अच्छे तो नेक्स्ट डाउट को हमें जीवा नेक्स्ट डाउट रहा आपंकर कि स्पॉट राउंड केबे हबो ठीक अच्छे एटा भी गोटे बहुत बड़ा प्रश्न कि स्पॉट राउंड आमर केबे हबो स्पॉट सिलेक्शन केबे हबो तो जी जो सब सीट बढ़ला तो से सीट को आम केमी मैंने पापर जो पाने सब रखिले एम बहुत मानने डाउट अच्छी तो मुझे आपको कही रखुची स्पॉट राउंड एपर्तंत जाए तार डेट डिक्लेयर होनी कि स्पॉट राउंड ए डेट्रे हम जदि सीट केत गुड़े गवर्नमेंट कॉलेज रे फांका रुए ठीक अच्छे मुझे कौन कहूँ आपण मैंने टिके बुझु ध्यान दे जदि गवर्नमेंट रे गवर्नमेंट सब कॉलेज रे सीट सब मैंने किसी भी सीट फांका रुए एससी हो एसटी हो से जो कास्टर हो तो से पिला अंडर रे से मैंने से पिला ही अप्लाई करेंगे तो अप्लाई कला परे देन से जीटा सीट थी देन से हिसाब से आपंकर फिलअप हम कि एपर्तंत जाए स्पॉट राउंड आसनी देन स्पॉट राउंड जो आसीज मुझे आपको निश्चय अपडेट करदेवि स्पॉट राउंड पूर्व आपंकर कौटी मे भी केत कलेज कौन केत कलेज कौटी कौन के सीट फांका अच्छी आपटे भी पीडीएफ पलि आस तो नर्सिंग वेबसाइट रे तो जमा भी व्यस्त हूँ ना से आसे मुझे निश्चय अपडेट कर तो जब भिडियो आपको भल लगी है और इनफर्मेटिव लगी है तो भिडियो को लाइक कमेंट सेयार निश्चय करेंगे आदि चैनल नुआ चाहते चैनल को सब्सक्राइब करेंगे बेल आइकन को दबे रखु आदि आप मन में किसी भी डाउट अच्छी जल्दी जल्दी जाकर आम ग्रुप में जॉइन होकर मेसेज करूँ से मतलब डायरेक्टली ना कमेंट करूँ मुझे 100% रिप्लाई देखो चेस्ट करी तो आज ये रही जय जगन्नाथ।